ବନ୍ଧୁଗଣ, କ୍ରିକେଟ ପଡ଼ିଆରେ ପ୍ରତିଦିନ ରେକର୍ଡ ତିଆରି ହୁଏ ଏବଂ ଭାଙ୍ଗିଯାଏ। କିନ୍ତୁ କିଛି ମୁହୂର୍ତ୍ତ ଅଛି, ଯାହା ଇତିହାସ ପୃଷ୍ଠାରେ ସ୍ୱର୍ଣ୍ଣିମ ଅକ୍ଷରରେ ଲିପିବଦ୍ଧ ହୋଇ ରହିଛି। 2026 ଟି-20 ବିଶ୍ୱକପ୍ ଏବଂ କୋଲକାତାର ସେହି ଐତିହାସିକ ଇଡେନ ଗାର୍ଡେନ, ଯେଉଁଠାରେ ସମଗ୍ର ଭାରତୀୟ ଦଳ ୱେଷ୍ଟଇଣ୍ଡିଜର 195 ରନ୍ର ବିଶାଳ ଟାର୍ଗେଟ ଆଗରେ ଆତ୍ମସମର୍ପଣ କରିଥିଲା। କିନ୍ତୁ ତାପରେ ଏକ ଚମତ୍କାର ଘଟିଲା, ଯାହା ସମଗ୍ର ବିଶ୍ୱକୁ ଆଶ୍ଚର୍ଯ୍ୟ କରିଥିଲା। ସଞ୍ଜୁ ସାମସନ, ଏକ ନାମ ଯାହାକୁ ବାରମ୍ବାର ପରୀକ୍ଷା କରାଯାଇଛି, ବାରମ୍ବାର ପ୍ରତ୍ୟାଖ୍ୟାନ କରାଯାଇଛି, ଆଜି ମଧ୍ୟ ଏକାକୀ କାରିବିଆନ ଦଳଠାରୁ ବିଜୟ ଛଡ଼ାଇ ଆଣିଛନ୍ତି। କିନ୍ତୁ କାହାଣୀ କେବଳ ଏହି ବିଜୟ ବିଷୟରେ ନୁହେଁ। ମ୍ୟାଚ୍ ପରେ ପ୍ରକୃତ ନାଟକ ଆରମ୍ଭ ହୋଇଥିଲା, ଯେତେବେଳେ ଥାଲା ଏମ ଏସ୍ ଧୋନି ନିଜେ ପଡ଼ିଆକୁ ଆସିଥିଲେ ଏବଂ ସଞ୍ଜୁ ଏପରି କିଛି କରିଥିଲେ, ଯାହା ଲକ୍ଷ ଲକ୍ଷ କ୍ରିକେଟ ପ୍ରଶଂସକଙ୍କ ଆଖିରେ ଲୁହ ଆଣିଦେଇଥିଲା। ଆଜିର ସ୍ୱତନ୍ତ୍ର ଭିଡିଓରେ ଆମେ ସଞ୍ଜୁଙ୍କ ଯାଦୁକାରୀ ଇନିଂସ, ଧୋନିଙ୍କ ଅଶୁଣା ବୟାନ ଏବଂ ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି କରିଥିବା ମହାନ ସାକ୍ଷାତ ବିଷୟରେ କଥା ହେବୁ। ଯଦି ଆପଣ ସଞ୍ଜୁ ଏବଂ ମାହିଙ୍କ ପ୍ରଶଂସକ, ତେବେ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ନିଶ୍ଚିନ୍ତ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ବନ୍ଧୁଗଣ, ମ୍ୟାଚ୍ ସେମିଫାଇନାଲ ପାଇଁ ଏକ ଦୌଡ଼ ଥିଲା। ୱେଷ୍ଟଇଣ୍ଡିଜ ବୋର୍ଡରେ 195 ରନ୍ ସଂଗ୍ରହ କରିଥିଲା। ଭାରତର ଟପ୍ ଅର୍ଡର ତାସ ପ୍ୟାକ୍ ପରି ଭାଙ୍ଗି ପଡ଼ିଲା। ସ୍କୋର 3 ୱିକେଟ ପାଇଁ ମାତ୍ର 41 ରନ୍ ଥିଲା। ଷ୍ଟାଡିୟମ ନୀରବ ହୋଇଗଲା, କିନ୍ତୁ ସଞ୍ଜୁ ସାମସନ କ୍ରିଜରେ ଉପସ୍ଥିତ ଥିଲେ। ଆଜି ସଞ୍ଜୁଙ୍କ ବ୍ୟାଟରୁ ଯାହା ବାହାରି ଆସୁଥିଲା, ତାହା ଅଗ୍ନି ନୁହେଁ, ବରଂ ବର୍ଷ ବର୍ଷର ପ୍ରତିଶୋଧ ଏବଂ ଯନ୍ତ୍ରଣା ଥିଲା। ମାତ୍ର 50 ବଲରେ 97 ରନ୍ର ସେହି ଅପରାଜିତ ଇନିଂସ। ସଞ୍ଜୁ ପଡ଼ିଆର ପ୍ରତ୍ୟେକ କୋଣରେ ଚୌକା ଏବଂ ଛକା ବର୍ଷା କରି ୱେଷ୍ଟଇଣ୍ଡିଜର ଗର୍ବକୁ ଭାଙ୍ଗି ଦେଇଥିଲେ। ଯେତେବେଳେ ସଞ୍ଜୁ ଶେଷ ବଲରେ ବିଜୟୀ ସଟ୍ ଖେଳିଲେ, ସେତେବେଳେ ସମଗ୍ର ଇଡେନ ଗାର୍ଡେନ୍ସ "ସଞ୍ଜୁ, ସଞ୍ଜୁ" ଧ୍ୱନିରେ ପ୍ରକମ୍ପିତ ହୋଇଗଲା। ଭାରତ ସେମିଫାଇନାଲରେ ପହଞ୍ଚି ଯାଇଥିଲା। ବିଜୟ ପରେ ଯେତେବେଳେ ସମଗ୍ର ଦଳ ଉତ୍ସବ ପାଳନ କରୁଥିଲା, ସଞ୍ଜୁ ସାମସନ ପିଚ୍ ମଝିରେ ଆଣ୍ଠୁ ମାଡ଼ି ବସିଥିଲେ। ତାଙ୍କ ଆଖିରେ ଲୁହ ଝରି ପଡ଼ିଲା। ବିଜୟ, ସଂଘର୍ଷ ଏବଂ ବର୍ଷ ବର୍ଷ ଧରି ସହି ଆସିଥିବା ଯନ୍ତ୍ରଣାର ଲୁହ। ତାପରେ କ୍ୟାମେରା ଭିଆଇପି ଷ୍ଟାଣ୍ଡ ଆଡ଼କୁ ଚାଲିଗଲା। ପୂର୍ବତନ ଟିମ୍ ଇଣ୍ଡିଆର ଅଧିନାୟକ ଏମ ଏସ୍ ଧୋନି ନିଜକୁ ସମ୍ଭାଳି ପାରିଲେ ନାହିଁ। ସେ ସିଡ଼ି ଦେଇ ଓହ୍ଲାଇ ସିଧା ପଡ଼ିଆକୁ ଦୌଡ଼ିଗଲେ। ସଞ୍ଜୁ ତାଙ୍କର ଆଦର୍ଶ ଥାଲା ଆସୁଥିବାର ଦେଖିବା ମାତ୍ରେ ସେ ତୁରନ୍ତ ଠିଆ ହେଲେ ଏବଂ ଗୋଟିଏ ମୁହୂର୍ତ୍ତ ନଷ୍ଟ ନ କରି ଧୋନିଙ୍କ ପାଦ ଛୁଇଁଲେ। ଇଡେନ ଗାର୍ଡେନ୍ସରେ ହଜାର ହଜାର ଦର୍ଶକ ଏବଂ କମେଣ୍ଟ୍ରି ବକ୍ସରେ ଥିବା କିମ୍ବଦନ୍ତୀମାନେ ଏହି ଦୃଶ୍ୟ ଦେଖି ଅବାକ୍ ହୋଇଗଲେ। ହସି ହସି ଧୋନି ସଞ୍ଜୁଙ୍କୁ ଉଠାଇ ନେଲେ ଏବଂ ତାଙ୍କୁ ଆଲିଙ୍ଗନ କଲେ। ଏହା କେବଳ ଦୁଇ ଖେଳାଳିଙ୍କ ମଧ୍ୟରେ ଏକ ସାକ୍ଷାତ ନଥିଲା, ଏହା ଜଣେ ଗୁରୁଙ୍କ ତାଙ୍କର ସବୁଠାରୁ ଯୋଗ୍ୟ ଶିଷ୍ୟକୁ ସ୍ୱୀକୃତି ଥିଲା। ବନ୍ଧୁଗଣ, ମ୍ୟାଚ୍ ପରେ ଉପସ୍ଥାପନାରେ ଯେତେବେଳେ ଧୋନିଙ୍କୁ ଏ ବିଷୟରେ ପଚରାଗଲା, କ୍ୟାପ୍ଟେନ କୁଲ ମଧ୍ୟ କାନ୍ଦି ପକାଇଲେ। ଧୋନି ଯାହା କହିଲେ, ତାହା ଚୟନକର୍ତ୍ତା ଏବଂ ସମାଲୋଚକଙ୍କ ମୁହଁରେ ଏକ ଜୋରଦାର ଚାପୁଡ଼ା ଥିଲା। ଧୋନି କହିଥିଲେ, "ଆଜି ସଞ୍ଜୁ ମୋ ପାଦ ଛୁଇଁଲେ, ଏହା ତାଙ୍କର ଉଦାରତା। କିନ୍ତୁ ମୁଁ ତାଙ୍କୁ କୁଣ୍ଢେଇ ପକାଇ କେବଳ ଗୋଟିଏ କଥା କହିଲି, ସଞ୍ଜୁ, ଆଜିଠାରୁ ତୁମକୁ କାହାର ପାଦ ଛୁଇଁବାକୁ ପଡ଼ିବ ନାହିଁ, କାରଣ ସାରା ବିଶ୍ୱ ତୁମକୁ ସଲାମ କରୁଛି। ଲୋକମାନେ କହୁଥିଲେ ଯେ ସଞ୍ଜୁରେ ସ୍ଥିରତାର ଅଭାବ ଅଛି ଏବଂ ଚାପରେ ଭାଙ୍ଗି ପଡୁଛି। ଆଜି ମୁଁ ସେହି ସମାଲୋଚକ ମାନଙ୍କୁ ପଚାରିବାକୁ ଚାହୁଁଛି, 41 ରନରେ 3 ୱିକେଟ ହରାଇବା ପରେ 196 ରନର ଲକ୍ଷ୍ୟ ହାସଲ କରିବା କଣ ଛୋଟ କଥା?" ଧୋନି ଆଗକୁ କହିଲେ, "ସଞ୍ଜୁଙ୍କ ମହାନତା ଏହା ନୁହେଁ ଯେ ସେ 97 ରନ୍ କରିଥିଲେ, କିନ୍ତୁ ବର୍ଷ ବର୍ଷ ଧରି ଅଣଦେଖା କରାଯିବା ସତ୍ତ୍ୱେ ସେ କେବେ ବି ସିଷ୍ଟମକୁ ସମାଲୋଚନା କରିନଥିଲେ। ସେ ନୀରବ ରହିଲେ, କଠିନ ପରିଶ୍ରମ କଲେ ଏବଂ ଆଜି ତାଙ୍କ ବ୍ୟାଟ୍ ଏକ ଉତ୍ତର ଦେଇଛି, ଯାହା ଶତାବ୍ଦୀ ଧରି ପ୍ରତିଦ୍ୱନ୍ଦିତ ହେବ ଏବଂ ଆଉ ଟିମ୍ ଇଣ୍ଡିଆ ପାଇଁ ବ୍ୟାକଅପ୍ ଖେଳାଳି ନୁହନ୍ତି, ବରଂ ମଧ୍ୟମ କ୍ରମର ମେରୁଦଣ୍ଡ।" ସଞ୍ଜୁ ସାମସନ ମଧ୍ୟ ପରେ ଭାବପ୍ରବଣ ହୋଇଗଲେ ଏବଂ କହିଲେ ଯେ ମାହି ଭାଇଙ୍କ ସେହି କିଛି ଶବ୍ଦ ବର୍ଷ ବର୍ଷର କ୍ଷତକୁ ସୁସ୍ଥ କରିଛି। ସଞ୍ଜୁଙ୍କ ପାଇଁ ଧୋନି କେବଳ ଜଣେ ଖେଳାଳି ନୁହନ୍ତି, ବରଂ ଜଣେ ମାର୍ଗଦର୍ଶକ, ଯିଏ ତାଙ୍କୁ ଅନ୍ଧାର ସମୟରେ ଲଢ଼ିବା ଶିଖାଇଥିଲେ। ବନ୍ଧୁଗଣ, ସଞ୍ଜୁ ସାମସନଙ୍କ ଏହି କାହାଣୀ ଆମକୁ ଶିକ୍ଷା ଦିଏ ଯେ ଯଦି ଦୁନିଆ ତୁମର ବିପକ୍ଷରେ ଥାଏ, ଯଦି ତୁମେ ନିଜ ଉପରେ ବିଶ୍ୱାସ ରଖ ଏବଂ ନିଜର ମୂଲ୍ୟବୋଧକୁ ଭୁଲି ନ ଯାଅ, ତେବେ ସଫଳତା ନିଶ୍ଚିନ୍ତ ଭାବରେ ଆସିବ। କିନ୍ତୁ ଆପଣ କଣ ଭାବୁଛନ୍ତି? ସଞ୍ଜୁ ସାମସନକୁ ଏବେ ଟିମ୍ ଇଣ୍ଡିଆର ସ୍ଥାୟୀ ଅଂଶ କରାଯିବା ଉଚିତ? ଦୟାକରି ଆପଣଙ୍କର ମତ ନିହାତି ଭାବରେ ସେୟାର କରିବେ। ଯଦି ଭିଡିଓଟି ଆପଣଙ୍କୁ ପସନ୍ଦ ଆସିଛି, ତେବେ ଭିଡିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।